ମୁଣ୍ଡ ଉପରେ ନିର୍ବାଚନ, ଏଥିସକାଶେ ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓଙ୍କ ମାରାଥନ ପ୍ରଚାର ଜାରି ରହିଛି। ଏହି କ୍ରମରେ ଭୋଟରଙ୍କ ଘରକୁ ଘର ପ୍ରଚାର ଚାଲିଥିବା ବେଳେ ବଲାଙ୍ଗୀର ସଦର ବ୍ଲକରେ ବିଜେଡି ପକ୍ଷରୁ ଆଦିବାସୀ ସମାବେଶ ଆୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ସଦର ବ୍ଲକ ବାରପୁଡ଼ିଆ ପଞ୍ଚାୟତର କଲ୍ଲାପିଟାଠାରେ ବିରାଟ ଆଦିବାସୀ ସମାବେଶରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ସଭାପତିତ୍ୱ କରିଥିବା ବେଳେ କଳିକେଶ ନାରାୟଣ ସିଂହଦେଓ ଆଦିବାସୀ ସମାଜକୁ ବଲାଙ୍ଗୀରର ବିକାଶ ପାଇଁ ଭୋଟ ସ୍ୱରୂପ ଆଶୀର୍ବାଦ ଭିକ୍ଷା କରିଥିଲେ। ସନ୍ଧ୍ୟାରେ ବଲାଙ୍ଗୀର ସହରର ୱାର୍ଡ ନମ୍ବର 16ରେ ଘରକୁ ଘର ବୁଲି ବିଜେଡିର ଦକ୍ଷ ନେତା କଳିକେଶ ନାରାୟଣ ସିଂହଦେଓ ନିଜ ପାଇଁ ପ୍ରଚାର କରିଥିବା ବେଳେ ୱାର୍ଡ ନମ୍ବର 2ରେ ଏକ ସାଧାରଣ ସଭାରେ ଯୋଗଦାନ କରିଥିଲେ। ଏହି ସଭାରେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଯୋଜନା ଏବଂ ବଲାଙ୍ଗୀର ସହରର ପ୍ରତ୍ୟେକ ୱାର୍ଡରେ କରାଯାଇଥିବା ଜନକଲ୍ୟାଣ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ କଳିକେଶ। ଆଗାମୀ ଦିନରେ ବଲାଙ୍ଗୀର ବିକାଶକୁ ନେଇ ତାଙ୍କର ଆଭିମୁଖ୍ୟ କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ସେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। କଳିକେଶଙ୍କ ମାରାଥନ ପ୍ରଚାର କାର୍ଯ୍ୟକ୍ରମରେ ବଲାଙ୍ଗୀର ପୌର ଅଧ୍ୟକ୍ଷା ଲିକା ସାହୁ, କାଉନସିଲର ବୃନ୍ଦ ଉପସ୍ଥିତ ଥିବାବେଳେ ବରିଷ୍ଠ ନେତା ପ୍ରଭାସ ପାଣିଗ୍ରାହୀ, ବିଧୁଭୂଷଣ ତ୍ରିପାଠୀ ପ୍ରମୁଖ ମଧ୍ୟ ସାମିଲ ହୋଇଥିଲେ। ଗତକାଲିର ଦିନ ତମାମ କାର୍ଯ୍ୟକ୍ରମରେ ଅଞ୍ଚଳର ବରିଷ୍ଠ ନାଗରିକ ବୃନ୍ଦ କଳିକେଶ ନାରାୟଣ ସିଂହଦେଓଙ୍କ ସପକ୍ଷରେ ପ୍ରଚାରକୁ ଓହ୍ଲାଇଥିବା କୁହାଯାଇଛି। ଅନେକ କାମଟା ଆମେ କରିଥିଲୁ, ବାପା ଯେବେ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଆଉ ମୁଇଁ ଲୋକସଭା ସାଂସଦ ଥିଲି, ବାପା ରାଜ୍ୟସଭା ସାଂସଦ ଥିଲେ। ଅନେକ ପଇସା ପତ୍ର ବି ଦିଆହେଇଛି। ଆଗାମୀ ଦିନରେ ବି ନବୀନ ପଟ୍ଟନାୟକ ଆମ ଜିଲ୍ଲାରେ ଠିଆ ହଉଛନ୍ତି, ଆମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଆମେ ପାଇବୁ। ନିଜେ ଚିନ୍ତା କରୁନ୍, କେନ୍ ପ୍ରକାର ବିକାଶ ଉନ୍ନତି ଆମେ ଆଣିପାରିବା ଯଦି ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର ବିଧାୟକ ହିସାବରେ ଠିଆ ହଉଛନ୍ତି। ତେଣୁ ଆଜି ମୁଁ ସକାଳେ ଯାଇଥିଲି ତାଙ୍କ ପାଖରେ ଆମ ତିତଲାଗଡ଼ରେ, ଆଉ ସେ କହିଲେ ମୋତେ କି ତୁମେ ଦେଖିବ ଆଗାମୀ ଦିନରେ ବଲାଙ୍ଗୀରକୁ ଆମେ ଗୋଟେ ମୋଷ୍ଟ ଡେଭଲପ୍ଡ ଡିଷ୍ଟ୍ରିକ୍ଟ ବନେଇବା ଲାଗି ପୁରାପୁରି ଉଦ୍ୟମ ଦେବା। ଆଉ ନିହାତି ନବୀନ ପଟ୍ଟନାୟକ ଥରେ ମୁଖ୍ୟମନ୍ତ୍ରୀ ହେବେ ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା, ଖାସ କରି ମା ଭଉଣୀଙ୍କର ଆଶୀର୍ବାଦ ଦ୍ୱାରା। ତେଣୁ ସମୟ ଆସିଛି ମା ଭଉଣୀମାନେ, ଭାଇମାନେ, କି ଆମେମାନେ ବିରୋଧର ଧାରା ଛାଡ଼ୁ। ଯେନ୍ ଆମେ ବିରୋଧ ଧାରାରେ 10 ବର୍ଷ ରହି ଆସିଛୁଁ ଗୋଟେ ବିରୋଧୀ ଦଳର ବିଧାୟକ ରଖିକରି, ସେ ବିରୋଧ ଧାରାକୁ ଛାଡ଼ୁ, ବିକାଶ ଧାରାରେ ସାମିଲ ହଉ। ଯେନ୍ ବ୍ୟକ୍ତି ବି 10 ବର୍ଷ ଏଇଠି ଥିଲେ ଅଛନ୍, ବିଧାୟକ ହିସାବରେ ରହି ଆସିଛନ୍ତି, ବଲାଙ୍ଗୀରରେ କେତେ ବିକାଶ ହେଇଛି କି ନାଇଁ ହେଇଛି ସେଟା ଆପଣମାନେ ଜାଣିଛନ୍ତି, ମୋତେ କହିବା ଦରକାର ନାହିଁ। ପରନ୍ତୁ 10 ଥର 10ଟା ପଡ଼ାକୁ ଭାଙ୍ଗିବା ଲାଗି ନିଶ୍ଚୟ ଚେଷ୍ଟା କରୁଛନ୍ତି। ଆଉ ସେହି 10 ଥରରେ ଆମର କାଉନସିଲ, ଆମର କାଉନସିଲର ତଥା ଆମ ପାର୍ଟିର ପିଲାମାନେ ବୁଲଡୋଜର ସାମ୍ନାରେ ଠିଆ ହେଇକରି ସେ ବୁଲଡୋଜରଟା ଅଟକେଇଛନ୍ତି। ସେ ମହାଶୟ ବଲାଙ୍ଗୀର 10 କାମ କରିପାରିନାହାନ୍ତି, ପରନ୍ତୁ ତାଙ୍କ ନିଜର ପରିବାରର ଆମଦନୀ ଯଦି ଦେଖିବେ 10 ଗୁଣା ବଢ଼ିଯାଇଛି। କୌଣସି ଲୋକ ବଲାଙ୍ଗୀରରେ ହେନ୍ତା ଅଛି ଯେ କି 3 ବର୍ଷ ଆଗରେ ସ୍କୁଟର ଚଳାଉଥିଲା, ଆଜିର ଦିନରେ 2 କୋଟି ଟଙ୍କାର ଗାଡ଼ି କିଣିକି ଚଳାଉଛନ୍ତି? ଆପଣ କାହାକୁ ଜାଣିଛନ୍ତି? ତେଣୁ ସମୟ ଆସିଛି ଆମେମାନେ ଯେନ୍ ସ୍ୱାର୍ଥକ ରାଜନୀତି କରୁଛନ୍ତି ଲୋକମାନେ, ସେ ସ୍ୱାର୍ଥକ ରାଜନୀତିକୁ ବନ୍ଦ କରିବାଟା, ଆଉ ସେବା ମନବୃତ୍ତିର ରାଜନୀତିକୁ ଅପଣେଇବାଟା। ଆମର ପରିବାର ସ୍ୱର୍ଗତ ମହାରାଜା ଆରଏନ ସିଂହଦେଓ ନେଗ୍ରି, ବାପା ୟୁ ସିଂହଦେଓ ତଥା ମୁଇଁ, ଆମ ପରିବାର ଭିତରେ ଠିକାଦାର ନାହାନ୍ତି। ଆମର ଭାଇ ପୁତ୍ରାମାନେ ଏଠି କଣ୍ଟ୍ରାକ୍ଟର ହେବା ଲାଗି ରାଜନୀତି କରୁନାହାନ୍ତି। ଆମର ପୁତ୍ରା ପିଲାମାନେ ମଧ୍ୟମ ଭୋଜନରେ ଅଣ୍ଡା ସପ୍ଲାଏ କରୁନାହାନ୍ତି, ନା କି ଆମେମାନେ ବାଲୁ ଠିକା, ପଥର ଠିକା, ନା ଟ୍ରକ ବସ୍ ଚଲାଇବା ଲାଗି ବଲାଙ୍ଗୀରରେ ରାଜନୀତି କରୁଛୁ। ଆମେ ସିର୍ଫ ଖାଲି ଲୋକଙ୍କ ସେବା କରିବା ଲାଗି, ବଲାଙ୍ଗୀର ବିକାଶ ଉନ୍ନତି କରିବା ଲାଗି ରାଜନୀତିରେ ଆମେ ଅଛୁ। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କୁ, ଏଥର ଆମେ ପରିବର୍ତ୍ତନ କରୁ। ନବୀନ ପଟ୍ଟନାୟକର ବିକାଶ ଧାରାକୁ ଦେଖିକରି ଏଥର ଆମେ 2ଟା ଭୋଟ, ପ୍ରଥମ ଭୋଟ ସାଂସଦର,
দ্বৈত ভোট বিধায়কর দুইটা ভোট শঙ্খকু দৌন প্রথম থর গোটে সুযোগ পাওছি বলাঙ্গীর বিধায়ক হিসাবে সেবা করা লাগে তেমন যেন মাটি মতো এত জিনিসটা মিলিছে মো নাম মো সম্মান মতো মিলিছে সেই মাটির সেবা করা লাগে গোটে সুযোগটা মতো মিলুছি মু অনুরোধ করবি আপনার কি আপনার আগামী কুড়িয়ে মে কুড়িয়ে আশীর্বাদ দেবে আমি আর গোটে সুযোগ দেবে আপনার সেবা করা লাগি দুইটা শঙ্খ বটন চেপ দবাই করে নবীন পট্টনায়ক জয় যোগ করবে।